ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 6097 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 3446 ଜଣ ସଙ୍ଗରୋଧ କେନ୍ଦ୍ରରୁ ଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 2651 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1017 ଜଣ ଆକ୍ରାନ୍ତ ଥିବା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି। ଆସନ୍ତୁ ଜାଣିବା, ଗତ 24 ଘଣ୍ଟା ମଧ୍ୟରେ କେଉଁ ଜିଲ୍ଲାରେ କେତେ ରହିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ ଅନୁଗୁଳରୁ 295 ଜଣ, ବାଲେଶ୍ୱରରୁ 392 ଜଣ, ବରଗଡ଼ରୁ 107 ଜଣ, ଭଦ୍ରକରୁ 246 ଜଣ, ବଲାଙ୍ଗୀରରୁ 77 ଜଣ, ବୌଦ୍ଧରୁ 130 ଜଣ, କଟକରୁ 647 ଜଣ, ଦେବଗଡ଼ରୁ 28 ଜଣ, ଢେଙ୍କାନାଳରୁ 73 ଜଣ, ଗଜପତିରୁ 48 ଜଣ, ଗଞ୍ଜାମରୁ 45 ଜଣ, ଜଗତସିଂହପୁରରୁ 226 ଜଣ, ଯାଜପୁରରୁ 434 ଜଣ, ଝାରସୁଗୁଡ଼ାରୁ 42 ଜଣ, କଳାହାଣ୍ଡିରୁ 77 ଜଣ, କନ୍ଧମାଳରୁ 112 ଜଣ, କେନ୍ଦ୍ରାପଡ଼ାରୁ 253, କେଉଁଝରରୁ 123, ଖୋର୍ଦ୍ଧାରୁ 1017 ଜଣ, କୋରାପୁଟରୁ 126 ଜଣ, ମାଲକାନଗିରିରୁ 84 ଜଣ, ମୟୂରଭଞ୍ଜରୁ 297 ଜଣ, ନବରଙ୍ଗପୁରରୁ 146, ନୟାଗଡ଼ରୁ 120, ନୂଆପଡ଼ାରୁ 17 ଜଣ, ପୁରୀରୁ 291, ରାୟଗଡ଼ାରୁ 120, ସମ୍ବଲପୁରରୁ 101, ସୋନପୁରରୁ 64, ସୁନ୍ଦରଗଡ଼ରୁ 208 ଓ ଟେଷ୍ଟପୁଲରୁ 151 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟରେ 8,37,226 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି 7,64,673 ଜଣ ସୁସ୍ଥ ହୋଇଛନ୍ତି। ଏବେ ବି 69,333 ଜଣ ସକ୍ରିୟ ସଂକ୍ରମିତ ଅଛନ୍ତି। ଯଦି ଆମର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ ଏବଂ ଏହିପରି ଲାଟେଷ୍ଟ ଅପଡ଼େଟ୍ ନ୍ୟୁଜ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।